ଭାରତରେ କ୍ରିକେଟ୍କୁ ଏକ ଧର୍ମ ବୋଲି କୁହାଯାଏ ଭାରତର ସାହି ଗଳିଠାରୁ ଆରମ୍ଭ କରି ଛୋଟ ପିଲାଙ୍କଠାରୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ରିକେଟ୍ ଖେଳିବା ପାଇଁ ଆଉ କ୍ରିକେଟ୍ ଖେଳ ଦେଖିବା ପାଇଁ ଭଲ ପାଆନ୍ତି ଆପଣ ଦେଖିଥିବେ ଅନେକ ସମୟରେ ଯେତେବେଳେ ଗାଁ ଗାଁ ଭିତରେ ବିଭିନ୍ନ ସହର ଭିତରେ ପଞ୍ଚାୟତ ଭିତରେ ମ୍ୟାଚ୍ ଅନୁଷ୍ଠିତ ହୋଇଥାଏ ଅନେକ ସମୟରେ ଖେଳରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୁଏ ଯଦିଓ କ୍ରିକେଟ୍କୁ ଭଦ୍ରଲୋକଙ୍କର ଖେଳ ବୋଲି କୁହାଯାଏ ଅନ୍ତର୍ଜାତୀୟ ଖେଳରେ ଯଦିଓ ତୁ ତୁ ମେ ମେ ଅନେକ ସମୟରେ ବିପକ୍ଷ ଦଳର ଖେଳାଳିମାନେ ହୋଇଥାନ୍ତି କିନ୍ତୁ ଗ୍ରାମାଞ୍ଚଳରେ ବା ପଞ୍ଚାୟତ ସ୍ତରରେ କ୍ରିକେଟ୍ ଖେଳବେଳେ ଅନେକ ସମୟରେ ଦୁଇ ପକ୍ଷର ଖେଳାଳିଙ୍କ ଭିତରେ ଗଣ୍ଡଗୋଳ ହେବା ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଗୋଟିଏ ପକ୍ଷ ନମାନିବା ଗଣ୍ଡଗୋଳ ହୋଇ ଖେଳ ଅଧାରୁ ବନ୍ଦ ହେବା ଏ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ଥିବ ତ ଆଜି ଆମେ ଏମିତି ଏକ ଖବର ଆପଣଙ୍କୁ ଦେବା ପାଇଁ ଚାହୁଁଛୁ ଯାହା ଆସୁଛି ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଗୋଆଲିୟର ମେଳା ପଡ଼ିଆରେ ତେଇଶ ବର୍ଷରୁ କମ୍ ବୟସର ପିଲାମାନଙ୍କୁ ନେଇ ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା आउर प्रतिष्ठित क्लब गुडिकर खेलाडी मे भाग नै गुरुत्वपूर्ण कथा हेर्छ देखिथि म्याच हे ब्याट्सम्यान् ब्याटिङ गरु बोलरको धुलैक चौका चौका चौकार वर्षा गर्ुत सतेबेसँग चेष्टाकर केमि अर्ध शतक हासल गरे शतक हासल गरे आउ अर्ध शतक हासल कले बातक हासल कले ब्याट उठाइ अभिनन्दन जनै थाहा अभिनन्दन अभिदन तो गरि मैच बेले ଏ ଯେଉଁ ମେଳା ପଡ଼ିଆରେ ମ୍ୟାଚ୍ ଚାଲୁଥିଲା ଏ ମ୍ୟାଚ୍ ବେଳେ ଏମିତି ଜଣେ ବ୍ୟାଟସ୍ମ୍ୟାନ୍ ବ୍ୟାଟିଂ କରୁଥିଲେ ଯାହାଙ୍କର ନାଁ ହେଉଛି ସଞ୍ଜୟ ପଲିଆ ଯିଏ ଅଣଚାଶ ରନ୍ରେ ଥିବାବେଳେ ଏକ ଆକର୍ଷଣୀୟ ସଟ୍ ମାରିଥିଲେ ଏବଂ ଭାବିଥିଲେ ଛକା ସହିତ ତାଙ୍କର ପଚାଶ ରନ୍ ପୂରଣ କରିବେ ଆଉ ବ୍ୟାଟ୍ ଉଠାଇ ସାଥୀ ଖେଳାଳିମାନଙ୍କର ଅଭିବାଦନ ଗ୍ରହଣ କରିବେ କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବଲ୍ଟି ବାଉଣ୍ଡ୍ରି ବାହାରକୁ ଯାଇନଥିଲା ଆଉ ତାକୁ କ୍ୟାସ୍ ଧରିଥିଲେ ପ୍ରତିପକ୍ଷର ସଚିନ ପରାସର ନାମକ ଜଣେ ତେଇଶ ବର୍ଷୀୟ ଯୁବକ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଞ୍ଜୟ ଆଉଟ୍ ହୋଇ ପିଚ୍ ଛାଡ଼ି ପଡ଼ିଆ ବାହାରକୁ ଆସିବା କଥା ଅମ୍ପାୟାର୍ ଯେତେବେଳେ ତାଙ୍କୁ ଆଉଟ୍ ଡିକ୍ଲେୟାର୍ କଲେ ଅଳ୍ପକେ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିବାରୁ ସଞ୍ଜୟଙ୍କର ମୁଣ୍ଡକୁ ପିତ୍ତା ଚଢ଼ି ଯାଇଥିଲା ଆଉ ସିଧାସଳଖ ବ୍ୟାଟ୍ ଧରି ପହଞ୍ଚି ଯାଇଥିଲେ ଦୌଡ଼ି ସଚିନ ପରାସରଙ୍କ ପାଖରେ ଯିଏ ଆଉଟ୍ କରିଥିଲେ ଆଉ ତାଙ୍କ ଆଉଟ୍ର କାରଣ ହେଇଥିଲେ ବା ଯିଏ କ୍ୟାସ୍ ଧରିଥିଲେ ଲଗାତାର ଭାବରେ ବ୍ୟାଟ୍ରେ ତାଙ୍କୁ ନିର୍ଦ୍ଧୁମ ଭାବରେ ପିଟିବା ଆରମ୍ଭ କରିଥିଲେ ଏପରିକି ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିବା ପାଇଁ ମଧ୍ୟ ପଛେଇ ନଥିଲେ ସାଥୀ ଖେଳାଳିମାନେ କିଛି ବୁଝିବା ପୂର୍ବରୁ ନିର୍ଘାତ ପ୍ରହାର କରିଥିଲେ ବ୍ୟାଟ୍ରେ ଏବଂ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ତା'ପରେ ସମସ୍ତେ ଆସି ପହଞ୍ଚିଥିଲେ ସଞ୍ଜୟଙ୍କୁ ଅଟକାଇଥିଲେ ଆଉ ସଚିନ ସେତେବେଳକୁ ସଂଜ୍ଞାହୀନ ହୋଇ ରକ୍ତ ଜୁଡ଼ୁଭୁଡ଼ୁ ହୋଇ ପଡ଼ିଆ ଉପରେ ପଡ଼ିଥିଲେ ତାଙ୍କୁ ତୁରନ୍ତ ସିଟି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଆଉ ସିଟି ପୁଲିସ୍ ଏସ୍ପି ପରମେଶ୍ୱର ପଚୌରୀ ଏକଥା ସ୍ପଷ୍ଟ କରିଛନ୍ତି ଯେଉଁ ବ୍ୟାଟ୍ସମ୍ୟାନ୍ ଜଣକ ଯିଏ ଅଛନ୍ତି ସଞ୍ଜୟ ପଲିଆ ତାଙ୍କୁ ବର୍ତ୍ତମାନ ସମୟରେ କଷ୍ଟଡ଼ିକୁ ନିଆଯାଇଛି ଏବଂ ଅବସ୍ଥା ଅତି ସାଙ୍ଘାତିକ ରହିଛି ସଚିନ ପରାସରଙ୍କର ଏକଥା ମଧ୍ୟ ଜଣାପଡ଼ିଛି ଗୋଟିଏ କଥା ଆମେ ଦେଖୁ ଯେ ଅନ୍ତର୍ଜାତୀୟ ସ୍ତରରେ ଖେଳାଳିମାନଙ୍କ ଭିତରେ ତୋତୁ ମେ ମେ ହୁଏ ଆପଣ ଦେଖିଥିବେ ଗତ ଉଣେଇଶ ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ କେମିତି ଭାରତୀୟ ଖେଳାଳିଙ୍କୁ ଜିତିବା ପରେ ବାଂଲାଦେଶର ଖେଳାଳିମାନେ ଆକ୍ଷେପ କରିଥିଲେ ଅନେକ ସମୟରେ ତୃତୀୟ ଅମ୍ପାୟାର୍ ଏବଂ ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଖେଳାଳିଙ୍କ ଭିତରେ ଅସନ୍ତୋଷର କଥା ଦେଖୁ ଆମେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଦେଖି ପଡ଼ିଆ ଛାଡ଼ିବାରେ ଖେଳାଳି ବିଳମ୍ବ କରନ୍ତି ଏ କଥା ଦେଖୁ କିନ୍ତୁ କ୍ୟାସ୍ ଧରି କାହିଁକି ଅର୍ଦ୍ଧଶତକରୁ ବଞ୍ଚିତ କରାଗଲା ସେଥିପାଇଁ ଜଣେ କ୍ୟାସ୍ ଧରିଥିବା ଫିଲ୍ଡରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଏବଂ ତାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିବା ଏ କଥା ବୋଧହୁଏ ଖୁବ୍ କ୍ୱଚିତ୍ ଦେଖାଯାଇଛି ଅନେକ ବଡ଼ ବଡ଼ ଖେଳାଳିମାନେ ନାଇଣ୍ଟି ନାଇନ୍ରେ ନର୍ଭସ୍ ନାଇଣ୍ଟିରେ ଆଉଟ୍ ହେବାର ଆମେ ଦେଖିଛେ କିନ୍ତୁ ও নিজ ব্যাটিংর ভুল নদই প্রতিরপক্ষ ফিল্ডর ভুল দেওয়া বোধহয় খুব কোচিত দেখা মিলুছে কিন্তু ক্রিকেটে যে ভদ্রলোক খেলা বলে কুয়া যাচ্ছে ইয়ে গোটি গোটিয়ে কলঙ্কিত অধ্যায়ে রহব নিশ্চয়